ବର୍ତ୍ତମାନ ଆମେ ଆଧାର ପ୍ରଣାଳୀରେ ଗୁଣନ କରିବା। କ'ଣ କରିବା ନା, 102କୁ ଆମକୁ 117ରେ ଗୁଣନ କରିବାର ଅଛି। ହେଲା, ଆମେ ଆଧାର ପ୍ରଣାଳୀରେ ଗୁଣନ କରିବା। ତେଣୁ ଆମେ ଦେଖିବା 102 ଆଉ 117 କେଉଁ ଆଧାର ନିକଟବର୍ତ୍ତୀ। ଆମେ ଆଧାର ଗୁଡ଼ିକ ଜାଣିଛେ, 10, 100, 1000, 10,000, ଏଇଭଳି ଏକର ଡାହାଣ ପଟେ ଶୂନ ଥିବା ସଂଖ୍ୟା। ତେଣୁ ଏଠି 102, ତେଣୁ 117 କେଉଁ ଆଧାର ନିକଟବର୍ତ୍ତୀ ନା, ଏଠି ଆମର ପାଇଲେ ଯେ ଆଧାର ହେଉଛି 100। ତେଣୁ ଏ 102 ଆଉ 117 100 ଆଧାର ନିକଟବର୍ତ୍ତୀ ବୋଲେ 102ଟା ଆଧାର ଠାରୁ ଅଧିକ ଅଛି, 117ଟା ମଧ୍ୟ ଅଧିକ ଅଛି। ତେଣୁ ଆମେ ଏଠି ଯୋଗ ଚିହ୍ନ ଦେଇଦେବା। ଦେଇଦେଲା ପରେ କେତେ ଅଧିକ 102ଟା ଆଧାର ଠାରୁ ନା 2 ଅଧିକ, ଅଧିକ ନା ନାହିଁ? କିନ୍ତୁ ଆଧାରରେ ଏଠି 2ଟି ଶୂନ ଅଛି, ତେଣୁ ଆମେ ବାମ ପଟେ ଗୋଟିଏ ଶୂନ ଦେବା। 117 କେତେ ଅଧିକ ଆଧାର ଠାରୁ ନା 17 ଅଧିକ, ଲେଖିଦେଲେ 17। ବର୍ତ୍ତମାନ ଆମେ କ'ଣ କରିବା ନା, 102 ବାମ ପଟେ କ'ଣ କରିବା ନା, 102କୁ 17ରେ ଯୋଗ କରିପାରିବା, ନଚେତ୍ 117କୁ 2ରେ ଯୋଗ କରିପାରିବା। 102 ପ୍ଲସ୍ 17। ଏପଟେ କ'ଣ କରିବା? ଆମେ 17କୁ 2ରେ ଗୁଣନ କରିଦେବା। ବର୍ତ୍ତମାନ କେତେ ହେଲା? 17 ଦୁଣେ 34। ଏପଟେ 2ଟା ଅଙ୍କ ରଖିପାରିବା, କାହିଁକି ନା ଆଧାରରେ 2ଟା ଶୂନ ଅଛି। ଯଦି ଗୋଟିଏ ଅଙ୍କ ହେଇଥାନ୍ତା ଆନ୍ସାର୍, ଆମେ କ'ଣ କରିଥାନ୍ତେ? ଗୋଟିଏ ଶୂନ ଦେଇଥାନ୍ତେ। ବର୍ତ୍ତମାନ 102କୁ 117 ଯୋଗ କଲେ କେତେ ହେଲା? 119। ବର୍ତ୍ତମାନ ସଂଖ୍ୟାଟି କେତେ ହେଲା? 11,934। ବୁଝିହେଲା? ସେଇଭଳି ଭାବରେ ଆମେ ଗୋଟିଏ 4 ଅଙ୍କ ବିଶିଷ୍ଟ ସଂଖ୍ୟା କରିବା, 1015 ଆଉ 1009। ଆମେ ଆକୁ ମଧ୍ୟ ଗୁଣନ କରିବା ଆଧାର ପ୍ରଣାଳୀରେ। ଏଠି ଆଧାର କେତେ ଦେଖ, 1015, 1009। ଏଠି ଆଧାର କେତେ ନା 1000। ତାହେଲେ 1015 ଆଧାର ଠାରୁ କେତେ ଅଧିକ ନା 15 ଅଧିକ। ଆଧାରରେ 3ଟି ଶୂନ ଅଛି, ତେଣୁ ଆମେ ଗୋଟିଏ ବାମ ପଟେ ଶୂନ ଦେବା। 1009ଟା କେତେ ଅଧିକ? 9 ଅଧିକ। ଏଠି ଆମେ ଯୋଡ଼େ ଶୂନ ଦେବା ତା ବାମ ପଟେ, 3ଟା ଅଙ୍କ ଆମକୁ ରଖିବାର ଅଛି। ଏବେ ଆମେ କ'ଣ କରିବା? 15କୁ 9ରେ ଗୁଣନ କରିଦେବା। ଏପଟେ 1015କୁ 9ରେ ଯୋଗ କରିପାରିବା, ନଚେତ୍ 1009କୁ 15ରେ ଯୋଗ କରିପାରିବା। ତାପରେ ଆମର ଫଳାଫଳ କ'ଣ ହେଲା? 15କୁ 9ରେ ଗୁଣିଲେ କେତେ ହେବ ନା 135। 3ଟି ଅଙ୍କ ରଖିପାରିବା, କାହିଁକିନା ଆଧାରରେ 3ଟି ଶୂନ ଅଛି। ତାପରେ 1015ରେ 9 ଆମେ କ'ଣ କରିବା ନା ଯୋଗ କରି କରିବା। କେତେ ହେଲା? 1025, ସରି ସରି, 24। ବୋଲେ ଏବେ କେତେ ହେଲା? ଏବେ ଆମର ଉତ୍ତରଟି ଏତିକି ହେଲା।